नमस्कार न्यूजरूम लाइव को स्वागत करुच्छू शक्ति जो भाई भाव में राज्य कांग्रेस स्थिति दिनकू दिन दुर्बल हो गोटे पर गोटे निर्वाचन में दल हारूची उपनिर्वाचन अमानत हरा तो यह स्थित दलर वरिष्ठ नेता जनक जड़े दल छाड़ पीसीसी सभापति पद को लेकिन केते बड़े टणाउटरा चली केते बड़े कांग्रेस गोटे गोष्ठी जा कि भंगारुजा कले तो आउ गोटे गोष्ठी हाताहाती है रास्ता उपर तो यह चित्र प्रतिदिन सामना को आसुची वरिष्ठ नेता मैंने खोलाखोली भाव में दल नेतृत्व विरुद्ध में बयानबाजी करम सीमार पहुंची विशृंखला से समय दल छाड़ वरिष्ठ नेता कार्यकारी सभापति प्रदीप माझी एक घोषणा कर ये राज्य कांग्रेस स्थिति एवं राज्य कांग्रेस भविष्य उपर गोटे बड़ प्रश्न चिन्ह लगे आम सहित जोड़ी होती सुदर्शन दास पीसीसी मुखपात्र श्युत दास आपण को स्वागत तो ये कांग्रेस स्थिति कौन अभियोग आसपोछ कि कांग्रेस राज्य कांग्रेस जिते बड़े प्रदर्शन लगातार भाव में खराब हो चली भोट बैक सेयार जिते बड़े कमी जा दलर जो मैंने वरिष्ठ नेता जो मैंने बड़ बड़ पदपदवी अच्छा से मैंने दल को छाड़ी अन्य दल को पलि जा तो ये कौन मेसेज दब ये कहीं भि दल ये हूँ प्रश्न समस्त मन में शक्ति बाबू कांग्रेस मूलपोच हो कहीं प्रदीप माझी भाया लोक छाड़ी चलीगले उपसंहार मु भाव ठीक नुह अतीत दल रु बहु लोक जा आउ ए दल को मध्य बहु लोक आस दल हूँ गोटे महास्रोत यही महास्रोत केत किए छाड़ी केत आसुची तार प्रभाव यह हम ना जे दल मूलपोच हो जी आपण इतिहास देखिए कांग्रेस गठन हवा पाखु स्वाधीनता पूर्वर एवं स्वाधीनता पर बहु लोक दल छाड़ी बहु लोक दल को ठीक अच्छे सुत दास कहवा कथा मूलपोच न हो तो किए अभोग कर मूलपोच हो कि मूलपोच न हो जो स्थिति रे कांग्रेस आसी पहुंची जो स्थिति रे अच्छी सेटा संतोषजनक कि दलर कार्यकारी सभापति दल छाड़ा यहीटा गोटे भल मेसेज कि हे तो आपारती कह जा ना प्रदीप माझी भाया नेता गले फरक पड़बन प्रदीप माझी जदि से योग्यता नथिला दल कहीं कार्यकारी सभापति करमत निश्चित भाव प्रदीप माझी भले जन नेता जी आम वर्किंग प्रेसिडेंट थे राज्यर सी दल छाड़ा निश्चित भाव आम दल गोटे दुर्भाग्यजनक कथा यू मु स्वीकार करु एक स्वीकार कला बेले एक कह चाहे आपण जिते बड़े प्रदीप माझी छाड़ी दल रु रिजाइन कले छाड़ीदे जिते बड़े प्रचार कर ठीक से ही समय ग्रामांचल पंचायत लेवल रे ब्लॉक लेवल रे अनेक साथी अनेक लोक ए दल को वर्तमान समय मु आपको हजार उदाहरण देवी जे दल स्तर पंचायत एवं ब्लॉक स्तर में अधिकांश लोक बेस आदर सहित ए दल को आपण नौ दल में सामिल होम को प्रदीप माझी देखा जातु दल स्तर देखा जो लोक मैंने जॉन कर मीडिया को देखा जाऊ ना ठीक अच्छे ना चित्त दास आपड़ी कहते देखा जा गोटे कथा खाली कहतु जे या दल कौन क्षति पहुंचाइब ना पहुंचाइब देखु इनस्टाटली तो क्षति पहुंचाइब मु मना कर इनस्टाटली क्षति पहुंचाइब किंतु जिते बड़े जड़े छाड़ी जाऊन्य स्थान पूरण हवापी पाखे लोक अच्छा इनस्टाटली जो क्षति हम परवर्त अवस्था से क्षति मेकअप हम एवं हे तो आउ गोटे समीकरण से जगार काम कर जो थे कि दल आहरी शक्तिशाली एक वर्ष हो गला दल क्षमत रू जीवे कि जनक जड़े गोटे पर गोटे विकेट पतन होती तार से स्थान नवापाई आज पर्यंत जो कथा आप कहते शून्य स्थान पूरण हम जदि शून्य स्थान पूरण होता जदि तक स्थान नौ था दलर दिनकू दिन कहीं विपर्जय होता दलर भोट बैंक लगातार भाव में कहीं
ଖସି ଖସି ଚାଲିଥାନ୍ତା ଇଏ ବଡ଼ ପ୍ରଶ୍ନ ସହିତ ସୁଦର୍ଶନ ଦାସ ମୁଁ ଆସିବି ଆପଣଙ୍କ ପାଖକୁ ବରିଷ୍ଠ ସାମ୍ବାଦିକ ରବିଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସୀତ ରବିଦାସ ଯେଉଁ କଥା ସୀତ ସୁଦର୍ଶନ ଦାସ କହୁଛନ୍ତି ଯେ ପ୍ରଦୀପ ମାଝି ସିନା ଯାଉଛନ୍ତି କିନ୍ତୁ ତଳ ସ୍ତରରେ ଆମ ସହିତ ଲୋକ ଯୋଡ଼ି ହେଉଛନ୍ତି ଆମକୁ ସିଏ ଗଲେ ହୁଏତ ଇନଷ୍ଟାଣ୍ଟ କ୍ଷତି ହୋଇପାରେ କିନ୍ତୁ ଲଙ୍ଗ ଟର୍ମରେ ଏଇଟା ଆମ ପାଇଁ କ୍ଷତି ନୁହେଁ ଏବଂ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ମଧ୍ୟ ଲୋକ ରେଡି ଅଛନ୍ତି ନାଇଁ ସୁଦର୍ଶନ ଯେଉଁ ଆଶା କରୁଛନ୍ତି ସେ ଆଶା ସଫଳ ହଉ ସେଥିରେ କିଛି କଥା ନାହିଁ କଥା ହଉଛି ଯେ କଂଗ୍ରେସ ଦିନେ ଏଠି ଓଡ଼ିଶାରେ ଶାସନ କ୍ଷମତାରେ ଥିଲା କଂଗ୍ରେସ ଓଡ଼ିଶାରେ ଶକ୍ତିଶାଳୀ ଅବସ୍ଥାରେ ଥିଲା ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ହେଇଛି ଏବଂ ପ୍ରତ୍ୟେକ ସମୟରେ ଦେଖାଯାଉଛି ଏଇ ଅବସ୍ଥା ସୃଷ୍ଟି ହେବାର କାରଣ ଦେଖନ୍ତୁ ଯେତେବେଳେ ଭୂପେନ୍ଦର ସିଂ ଥିଲେ ଲିଡର ଅଫ୍ ଦି ଅପୋଜିସନ ସିଏ ହଠାତ୍ ନିର୍ବାଚନ ପୂର୍ବରୁ ଛାଡ଼ିକି ଚାଲିଗଲେ ସିଏ ଗଲା ନିର୍ବାଚନ ପୂର୍ବରୁ ଦେଖିବେ ଆପଣଙ୍କର ନବ ଦାସ ଯିଏ ଥିଲେ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ସିଏ ମଧ୍ୟ ଦଳ ଛାଡ଼ି ଚାଲିଗଲେ ବର୍ତ୍ତମାନ ଆଉ ଗୋଟେ ପର୍ଯ୍ୟାୟ ବର୍ତ୍ତମାନ ଆସି ଦେଖନ୍ତୁ ପ୍ରଦୀପ ମାଝି ଦଳର ୱାର୍କିଂ ପ୍ରେସିଡେଣ୍ଟ ଥିଲେ ପାର୍ଲାମେଣ୍ଟ ମେମ୍ବର ଥିଲେ ଏଇଟାରେ ଗୋଟେ ପବ୍ଲିକ ପରସେପ୍ସନ ହେଉଛି ପବ୍ଲିକ ପରସେପ୍ସନ ହେଉଛି ଯେ କଂଗ୍ରେସଟା ବୋଧ ହୁଏ ଯାହା କହିଲେ ଯେ କୌଣସି କାରଣରୁ ଦଳରେ ଶକ୍ତି କମୁଛି ଦଳର ବିଶୃଙ୍ଖଳ ମାନେ ସମର୍ଥନ କମୁଛି ଏଇ ପରସେପ୍ସନ ପବ୍ଲିକ ପରସେପ୍ସନଟା ଡେଭଲପ କରୁଛି ଏଇ ପବ୍ଲିକ ପରସେପ୍ସନ ଡେଭଲପ କରିବା ଫଳରେ ଆପଣ ଦେଖିଥିଲେ ବାଇ ଇଲେକ୍ସନ ଦେଖିଲେ ପିପିଲି ଏକଦା ପିପିଲିରେ କଂଗ୍ରେସର ଦୁର୍ଗ ଥିଲା କଂଗ୍ରେସ ବହୁତ ଶକ୍ତିଶାଳୀ ଅବସ୍ଥାରେ ଥିଲା ସେଠି ଯେଉଁ ଅବସ୍ଥା ହେଲା ତା କାରଣ ଯଦି ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେଇ ଯେ ଦଳର ଶକ୍ତି ନାହିଁ ଗୋଟେ ବିକଳ୍ପ ଦଳ ହେବା ପାଇଁ ବା ଶକ୍ତିଶାଳୀ ଦଳ ହେବା ପାଇଁ ତାହେଲେ ଅନେକ ସମୟରେ ଲୋକ ଉଚ୍ଚ କରିବା ଲୋକ ଚାହୁଁଥିଲେ କ'ଣ ଦେଇପାରନ୍ତି କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ କଂଗ୍ରେସର ଆବଶ୍ୟକତା ବହୁତ ଅଛି କାରଣ ବିଜେଡି ବିଜେପି ବାଦେ ଗୋଟେ ଲୋକଙ୍କ ପାଖରେ ଗୋଟେ ତୃତୀୟ ବିକଳ୍ପ ଭାବରେ କଂଗ୍ରେସ ରହିବା କଥା ରହୁ କିନ୍ତୁ କଂଗ୍ରେସର ଅସୁବିଧା କହୁଛି କଂଗ୍ରେସ କେବେ ଆତ୍ମସମୀକ୍ଷା କରୁନି କ'ଣ ଅସୁବିଧା ହେଉଛି ଦଳ ଭିତରେ ସଂଗଠନରେ କ'ଣ ଅସୁବିଧା ହେଉଛି ଗୋଟେ ଜାତୀୟ ସ୍ତରରେ ତାଙ୍କର ଅସୁବିଧା ତ ଅଛି ରାଜ୍ୟ ସ୍ତରରେ ମଧ୍ୟ ଦଳକୁ ସଂଗଠିତ କରିବା ପାଇଁ କ'ଣ କ'ଣ ଦରକାର ଯେତେ ଥର ତାଙ୍କର ବିପର୍ଯ୍ୟୟ ପରେ ଗୋଟେ ସମୀକ୍ଷା ଭଲ ଭାବରେ ହେଉନି ଏବଂ ସଂଗଠନକୁ ସୁଜାଣି ପାଇଁ ଲୋକଙ୍କର ଅଛି ଲୋକ ଯାହା କହୁଛନ୍ତି ତଳ ସ୍ତରରେ ଲୋକ ଆସିବାକୁ ଚାହୁଁଛନ୍ତି ଆସିବେ ମଧ୍ୟ କାହିଁକି ଆସିବେ ନା ଗୋଟେ ଯେକୌଣସି ରାଜ୍ୟରେ ଗଣତନ୍ତ୍ରରେ ଗୋଟେ ତୃତୀୟ ବିକଳ୍ପ ଲୋକ ଖୋଜନ୍ତି ପ୍ରଥମ ଦ୍ୱିତୀୟ ପାଳି ଗୋଟେ ତୃତୀୟ ବିକଳ୍ପ ଆଡ଼କୁ ଲୋକ ଯାଆନ୍ତି ତାହେଲେ ଗୋଟିଏ ଦଳ ରାଜ୍ୟରେ ଶାସନ ଅଛି ଆଉ ଗୋଟେ ଦଳ କେନ୍ଦ୍ରରେ ଶାସନ ଅଛି ଲୋକ ତୃତୀୟ ବିକଳ୍ପ ତ ଖୋଜନ୍ତି କଂଗ୍ରେସ ସେଥିରେ ହେଇପାରିବ ଯେଉଁଥିରେ ଯୁବକମାନେ ଆସିବେ କିନ୍ତୁ କେତେବେଳେ ଆସିବେ ଯେତେବେଳେ ସେମାନଙ୍କ ଭିତରେ ବିଶ୍ୱାସ ହେବ ଯେ ଦଳ ଲଢ଼ିବାକୁ ପ୍ରସ୍ତୁତ ଅଛି ଦଳ ସଂଗୃହୀତ ହେବାକୁ ପ୍ରସ୍ତୁତ ଅଛି ଦଳର ନେତୃତ୍ୱ ଠିକ ଅଛି ଏଇ ବିଶ୍ୱାସ ହେବା ଦରକାର କିନ୍ତୁ ସେ ବିଶ୍ୱାସର ସଙ୍କଟ ଆଜି ତିଆରି ହେଇଛି ଦଳ ଭିତରେ ସେ ବିଶ୍ୱାସର ସଙ୍କଟ ଆଜି ତିଆରି ହେଇଛି ସୁତ ରବିଦାସ ଗୋଟେ କଥା କୁହନ୍ତୁ ରାହୁଲ ଗାନ୍ଧୀ ନିଜେ ଡାକିଲେ ପ୍ରଦୀପ ମାଝିଙ୍କୁ ତାଙ୍କୁ ଡାକିକି ଦିଲ୍ଲୀରେ ତାଙ୍କୁ ତାଙ୍କ ସହିତ କଥା ହେଲେ ପ୍ରଦୀପ ମାଝି ବାହାରିକି କହିଲେ ଯେ ମୋତେ ଚର୍ଚ୍ଚା ହେଉଥିଲା ମୁଁ ଦଳ ଛାଡ଼ିବି ଏବଂ ସେ ଚର୍ଚ୍ଚାର ଅବସାନ ଘଟୁ ଲାଗୁଥିଲା ଯେମିତି ବୋଧ ହୁଏ ବୁଝିଗଲେ ପ୍ରଦୀପ ମାଝି କିନ୍ତୁ ତାପରେ ବି ଦଳ ଛାଡ଼ୁଛନ୍ତି ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ କଥାର ବୁଝେଇବାର ବି କିଛି ଇମ୍ପାକ୍ଟ ପଡ଼ିଲା ନାହିଁ ପ୍ରଦୀପ ମାଝି ଦଳ ଛାଡ଼ିବା ପଛରେ କାରଣ ଏବଂ ଏହାର କଂଗ୍ରେସ ଉପରେ ପ୍ରଭାବ ଏବଂ ଏହାର ମେସେଜ ଓଡ଼ିଶାର ଭୋଟରମାନଙ୍କ ପାଇଁ ଏଇଟା ଆପଣଙ୍କର କିଭଳି ଭାବରେ ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କର ବୁଝେଇବା ବି କିଛି କାମ ଦେଲାନି ପ୍ରଦୀପ ମାଝି ଦଳ ଛାଡ଼ିବେ ଏଭଳି ଚର୍ଚ୍ଚା ଗଲା କେତେ ମାସ ଧରି ଚାଲିଛି ଏଇ କେତେ ମାସ ଧରି ଚାଲିବା ଭିତରେ ସିଏ ଏବେ ନିକଟରେ ରାହୁଲ ଗାନ୍ଧୀ ମଧ୍ୟ ସାକ୍ଷାତ କରିଥିଲେ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ସାକ୍ଷାତ କରିଥିଲେ ରାହୁଲ ଗାନ୍ଧୀ ଏକଥା ମୁଁ ଯାହା ଖବର ପାଇଛି ରାହୁଲ ଗାନ୍ଧୀ ତାଙ୍କୁ ମଧ୍ୟ ଏକଥା ପ୍ରସ୍ତାବ ଦେଇଥିଲେ ଆପଣ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୁଅନ୍ତୁ ଏବଂ ଯାହା ଆବଶ୍ୟକ ଆର୍ଥିକ ସହାୟତା ସେଥିପାଇଁ ଦରକାର ମୁଁ AIC ପକ୍ଷରୁ ଆମେ ଦେବାକୁ ପ୍ରସ୍ତୁତ ଅଛି କିନ୍ତୁ ସେଥିରେ ମଧ୍ୟ ସେ ରାଜି ହେଇନଥିଲେ ତାଙ୍କ କଥାରୁ ରାହୁଲ ଗାନ୍ଧୀ ଯାହା କଥାବାର୍ତ୍ତା ହେଲା ସେଥିରୁ ଗୋଟିଏ କଥା ଜଣାପଡ଼ୁଥିଲା ସିଏ କୌଣସି ପ୍ରକାରେ ଆଉ କଂଗ୍ରେସ ଭିତରେ କାରଣ ସେ ବରାବର କହି ଆସୁଥିଲେ ରାହୁଲ ତାଙ୍କର ଗୋଟିଏ କହିବା କଥା ଯେ କଂଗ୍ରେସର ଯଦି ଜାତୀୟ ସ୍ତରରେ କଂଗ୍ରେସ ଦଳ ରିଭାଇଭ୍ ନ କରୁଛି ତାହେଲେ ଏଠି ପାର୍ଲାମେଣ୍ଟ ଆସନରେ ଛିଡ଼ା ହେଇକି ସିଏ ଭୋଟ ପାଇପାରିବେ ନାହିଁ ପାର୍ଲାମେଣ୍ଟରେ ଭୋଟ ପାଇବାକୁ ହେଲେ ଜାତୀୟ ସ୍ତରରେ କଂଗ୍ରେସ ରିଭାଇଭ୍ କରିବା ଦରକାର ମୁଁ ତାଙ୍କର ସେ ବିଶ୍ୱାସ ହେଲାନି ରାଜ୍ୟ ସ୍ତରରେ ମଧ୍ୟ ଅବସ୍ଥା ୟାକୁ ଦେଖିକି ସିଏ ଭାବୁଥିଲେ ଏବଂ ସିଏ ବରାବର ମଧ୍ୟ ଏକଥା ମଧ୍ୟ କହିବାକୁ ଭୁଲି ନାହାନ୍ତି ଯେ ସିଏ ଆଉ ଗୋଟେ କୋଉଠି
ଚିଡ଼ା ଯେତେ ଜଣେ ଆମ୍ବିସିୟସ ୟଙ୍ଗ ଲୋକ କିନ୍ତୁ କଂଗ୍ରେସ ପାଇଁ ଏଇଟା ବହୁତ କ୍ଷତି ଏଇସବୁ ସହୁଛି। ଆପଣ ଦେଖିଥିଲେ ସାରା ଓଡ଼ିଶାରେ ଯଦି କଂଗ୍ରେସର କିଛି ଶକ୍ତି ଅଛି ସବୁଠୁ ବେଶୀ ସେଇଟା ଅନ୍ଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଅଛି। ଜଣେ କୋରାପୁଟ ଏମ୍ପି ମଧ୍ୟ ଜିତିଛନ୍ତି। କୋରାପୁଟ ଜିଲ୍ଲାରେ କିଛି ବେଶ ଅଛି କଂଗ୍ରେସର ଏଇସକାଶ ଅଛି ନା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଆଦିବାସୀ ଦଳିତ ମାନ ଭିତରେ କଂଗ୍ରେସର ଗୋଟେ ପୁରୁଣା ଶକ୍ତି ଥିଲା ତେଣୁ ସେ ଜିଲ୍ଲାରେ କିଛି ଅଛି ତା ସତ୍ତ୍ୱେ ସେ ଛାଡୁଛନ୍ତି। ସେ ତ ରବିଦାସ ଗୋଟେ କଥା କୁହନ୍ତୁ ଗୋଟେ କଥା ସହିତ ରବି ଦାସ ଯଦି ପ୍ରତୀପ ମାଝୀ ଯଦି ଡିଟରମିନ୍ ଥିଲେ ମୁଁ ଦଳ ଛାଡ଼ିବି ଏଠି ମୋର ଭବିଷ୍ୟତ ନାହିଁ ଜାତୀୟ ସ୍ତରରେ ଦଳ ଉଧୁରିବ ନାହିଁ ତ ସିଏ ରାହୁଲ ଗାନ୍ଧୀଙ୍କୁ ଭେଟିଲେ କାହିଁକି ଏବଂ ତାଙ୍କୁ ଯଦି ପିସିସି ସଭାପତି ପଦବୀ ଯାଚିଲେ ଏବଂ ତାଠୁ ଆଉ କ'ଣ ବଡ଼ ଆଶା କରୁଥିଲେ ଆଉ କ'ଣ ତାଙ୍କୁ ମିଳିପାରିଥାନ୍ତା ଏ ଦଳରେ ଯେଉଁଟାକି ସେ ରହିଥାନ୍ତେ ବା ଯେଉଁ ଆଶା ନେଇକି ସେ ଦିଲ୍ଲୀ ଯାଇଥିଲେ ଯଦି ଯିଏ ନିଶ୍ଚିତ ଯେ ମୁଁ ଦଳରେ ରହିବିନି ସେ ଦିଲ୍ଲୀ ତାହେଲେ କେଉଁଥିପାଇଁ ଯାଇଥିଲେ ରାହୁଲ ଗାନ୍ଧୀଙ୍କ ସହିତ କ'ଣ କଥା ହେବା ପାଇଁ ଯାଇଥିଲେ କ'ଣ ତାଙ୍କର ଆଶା ଥିଲା ଏବଂ ତାପରେ ଆସିଲା ପରେ ସେଠି ଗୋଟେ ମେସେଜ ଦେଲେ ଏବଂ ଆସିଲା ପରେ ଦଳ ଛାଡ଼ି ଦେଉଛନ୍ତି କଂଗ୍ରେସ ରିଭାଇଭ୍ କରିବ ନ୍ୟାସନାଲରେ ଯଦି କଂଗ୍ରେସ ରିଭାଇଭ୍ କରିବ ତାହେଲେ ଏଠି ଲୋକସଭା ନିର୍ବାଚନ ଜିତିବା ସମ୍ଭବ ହବ ସେ ଆଶା ସେ ଦେଖିପାରୁନାହାନ୍ତି ଏବଂ ସେଇଆ ହିଁ ତାଙ୍କ ଭିତରେ ଅଧିକ ନିରାଶା ସୃଷ୍ଟି କଲା। ଏକଥା ମଧ୍ୟ ସେ କହିଲେ କଂଗ୍ରେସ ଆଉ ବିଜେଡି ଭିତରେ କୌଣସି ଆଦର୍ଶଗତ ତାରତମ୍ୟ ନାହିଁ ଇଏ ଗୋଟିଏ ରାଜ୍ୟସ୍ତରୀୟ ଦଳ ସିଏ ଗୋଟିଏ ଜାତୀୟ ଦଳ କିନ୍ତୁ ଆଉ ଅନ୍ୟ କୌଣସି ଆଦର୍ଶଗତ ଦ୍ୱନ୍ଦ୍ୱ ନାହିଁ ତେଣୁ ବିଜେଡିକି ଯିବାରେ ତାଙ୍କ ଭିତରେ କୌଣସି ଆଦର୍ଶ ଦ୍ୱନ୍ଦ୍ୱ ବି ନାହିଁ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା କିନ୍ତୁ କଂଗ୍ରେସ ପାଇଁକା ଏଇଟା କ୍ଷତିକାରକ ଯେ ଜଣେ ଦଳର ୱାର୍କିଂ ପ୍ରେସିଡେଣ୍ଟ ମୁଁ ଯେମିତି କହିଲି ନବ ଦାସ ଚାଲିଗଲା ପରେ କ'ଣ ହେଲା ଯୋଉ ଜିଲ୍ଲା ଗୋଟିଏ ଜିଲ୍ଲା ଯୋଉଠି ଜିଲ୍ଲା ପରିଷଦ କଂଗ୍ରେସ ହାତରେ ଥିଲା ସେଠି କ'ଣ ହେଲା କଂଗ୍ରେସର ଅବସ୍ଥା ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସ ବହୁତ ଦୁର୍ବଳ ହେଇଯାଇଛି ଅତ୍ୟନ୍ତ ଦୁର୍ବଳ ହେଇଯାଇଛି ଏକଥା କେହି ଅସ୍ୱୀକାର କରିପାରିବେ ଯେ ନବରାଜ ୱାର୍କିଂ ପ୍ରେସିଡେଣ୍ଟ ଥିଲେ ସେ ସମାନ ସ୍ଥିତି ନବରଙ୍ଗପୁର ଜିଲ୍ଲାରେ ବି ହବ ଆପଣ କହୁଛନ୍ତି ତ ସେ ସମାନ ସ୍ଥିତି ନବରଙ୍ଗପୁର ଜିଲ୍ଲାରେ ବି ହବ ସେତ ରବିଦାସ ମୁଁ ଆସିବି ସେତ ରବିଦାସ ମୁଁ ଆସିବି ମୁଁ ସୁଦର୍ଶନ ଦାସଙ୍କ ପାଖକୁ ଯିବାକୁ ଚାହିଁବି ଯେଉଁ କଥା ସେତ ରବିଦାସ କହିଲେ ଯେ ପ୍ରଦୀପ ମାଝୀଙ୍କର ଇଏ ବକ୍ତବ୍ୟ ଯେ କଂଗ୍ରେସ ଆଉ ବିଜେଡି ଭିତରେ ଆଦର୍ଶଗତ କିଛି ଫରକ ନାହିଁ ତ କାହିଁକି ସେ ରହିବେ ଏବଂ ଯଦି ଜାତୀୟ ସ୍ତରରେ ଦଳ ଜାତୀୟ ସ୍ତରରେ ଯେହେତୁ ଦଳ ଆଗକୁ ବଢ଼ୁନି ବା ଗୋଟେ ରିଭାଇଭ୍ କରିବ ସେଭଳି ମେସେଜ୍ ଆସୁନାହିଁ ତ ସେ ଦଳରେ ରହିକି ମଧ୍ୟ ନେତାମାନେ ନିଜର ଭବିଷ୍ୟତକୁ ସୁରକ୍ଷିତ ମଣୁନାହାନ୍ତି। କୈଳାସ କୁଲଶେଖା ପ୍ରଦୀପ ମାଝୀ ପୂର୍ବରୁ ନବ ଦାସ କାର୍ଯ୍ୟକାରୀ ସଭାପତି ପଦ ଥାଇକି ଛାଡ଼ିଥିଲେ ଏବଂ ଯେଉଁଠି ଦଳ ନେତା ଛାଡ଼ିକି ଯାଉଛନ୍ତି ଆପଣ କହିଲେ ଶୂନ୍ୟସ୍ଥାନ ପୂରଣ ହେବ। ନବ ଦାସ ଯେଉଁ କଥା ସହିତ ରବି ଦାସ କହୁଥିଲେ ନବ ଦାସ ଗଲେ ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସର ସ୍ଥିତି ତ ପ୍ରଦୀପ ମାଝୀଙ୍କ ପରେ ବି ନବରଙ୍ଗପୁର ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେୟା ସ୍ଥିତି ହେବ। ଦେଖନ୍ତୁ ଯେଉଁଦିନ ପ୍ରଦୀପ ମାଝୀ ଖୋଲା କଥାରେ କହିଲେ ଯେ କଂଗ୍ରେସ ଆଉ ବିଜେଡି ଭିତରେ କୌଣସି ପାର୍ଥକ୍ୟ ନାହିଁ ସେଇଦିନ ସ୍ପଷ୍ଟ ହେଇଯାଇଥିଲା ଯେ ପ୍ରଦୀପ ମାଝୀଙ୍କ ମୁହଁରେ ଦାନାର ତୋବଡ଼ା ଲାଗିଯାଇଥିଲା ଆଉ ଯାହା ମୁହଁରେ ଦାନାର ତୋବଡ଼ା ସେ ଲାଗିଯାଏ ଆଉ ଯାହାକୁ ଆଉ କିଛି ଦେଖାଯାଏନି କେବଳ କ୍ଷମତା ଆଉ ପଦପଦବୀ ଦେଖାଯାଏ ତାକୁ ଆପଣ ରାହୁଲ ଗାନ୍ଧୀ ଭଳିଆ ଲୋକ ବୁଝେଇଲେ ମଧ୍ୟ ବୁଝିବା କଷ୍ଟକର। ମୁଁ କହିବାକୁ ଚାହେଁ ମୁଁ ଯାହା କହୁଥିଲେ ରବି ଭାଇ ମୁଁ ତାଙ୍କ କଥାରେ 100% ଏକମତ ଯେ ଆମ ଦଳ କଂଗ୍ରେସ ଦଳକୁ ଆତ୍ମସମୀକ୍ଷା କରିବାର ଅଛି ଯେ କାହିଁକି ଏ ଘଟଣା ଗୁଡ଼ିକ ଘଟୁଛି କାହିଁକି ଲୋକ ଛାଡ଼ୁଛନ୍ତି ଦଳ ଏକଥା ଦେଖିବା ଆବଶ୍ୟକତା ଅଛି। କିନ୍ତୁ ସେଇ ଜାଗାରେ ଆଉ ଗୋଟେ ବଡ଼ ଆବଶ୍ୟକତା ଅଛି ଯାହା ରାହୁଲ ଗାନ୍ଧୀ କହିଛନ୍ତି ଯେ ଯେଉଁମାନେ ଆଦର୍ଶଗତ ଭାବରେ କଂଗ୍ରେସ ଦଳ ସହିତ ନାହାନ୍ତି ବା ରହିବାକୁ ଚାହାନ୍ତି ନାହିଁ ସେମାନେ ଦଳ ଛାଡ଼ି ଚାଲିଗଲେ ଆମର କିଛି ଅସୁବିଧା ନାହିଁ। କାରଣ ଭାରତବର୍ଷ ରାଜନୀତିରେ ବର୍ତ୍ତମାନ ଏଭଳି ଏକ ସନ୍ଧିକ୍ଷଣ ଛିଡ଼ା ହେଇଛେ ଯେଉଁଠି ଆଦର୍ଶଗତ ଲଢ଼େଇ ସବୁଠୁ ମୁଖ୍ୟ କଥା। ସେଇ ଆଦର୍ଶଗତ ଲଢ଼େଇରେ କିଏ କୋଉ ପଟେ ରହିବ, କିଏ କୌରବ ପଟରେ ରହିବ, ଆଉ କିଏ ପାଣ୍ଡବ ପଟରେ ରହିବ, ଏ କଥା ଆଗାମୀ ଦିନରେ ଦେଖିବେ। ଶକ୍ତି କିଛି ଦିନ ଭିତରେ ଇଏ ପୁରା ଖୋଲାମଖୋଲା ହେଇଯିବ, କିଏ କୌରବ ପଟରେ ଆଉ କିଏ ପାଣ୍ଡବ ପଟରେ। ଏବଂ ଏଇ ଯୋଉ କଥା ଚର୍ନିଂ ଯୋଉ ଚାଲିଛି ସେଇ ଚର୍ନିଂ ଭିତରେ ଯେଉଁମାନଙ୍କ ମୁହଁରେ ଦାନାର ତୋବଡ଼ା ଲାଗିଛି, ଯେଉଁମାନେ କ୍ଷମତା ଅନ୍ଧ ହେଇଛନ୍ତି, ମୋତେ କହନ୍ତୁ ଯେଉଁମାନେ ଛାଡ଼ିକି ଯାଇଛନ୍ତି କଂଗ୍ରେସକୁ ସେ କୋଉ ଅବସ୍ଥାରେ ଅଛନ୍ତି ଆଜି ବିଜେଡିରେ, କୋଉ ଅବସ୍ଥାରେ ଅଛନ୍ତି ବିଜେପିରେ, କହନ୍ତୁ ମୋତେ ଆଜି।
କଂଗ୍ରେସରେ ଥିଲେ କଣ ଭଲ ଅବସ୍ଥାରେ ଥିଲେ ଏବଂ ସେଠି ଗଲେ କଣ ଖରାପ ଅବସ୍ଥାରେ? ନବ ଦାସଙ୍କ କଥା କୁହନ୍ତୁ, ସେ ତ ଛାଡ଼ିକି ଆସିଲେ, ଏଠି ମନ୍ତ୍ରୀ ହେଲେ, ନିର୍ବାଚନ ଜିତିଲେ, ତ ଅସୁବିଧା କଣ ତାଙ୍କର ହେଲା? କଂଗ୍ରେସରେ ଥିଲେ ସେ ତ ତାଙ୍କ କେବେ ମନ୍ତ୍ରୀ ହେଇପାରିଥାନ୍ତେ, ତାଙ୍କ ସ୍ୱପ୍ନ କେବେ ପୂରଣ ହେଇପାରିଥାନ୍ତା କି? ଆଜ୍ଞା, ଆପଣ ଆପଣଙ୍କ ଟିଭି ବାରମ୍ବାର ଦେଖେଇଛି, ନବ ଦାସଙ୍କର ଚରିତ୍ର ଯେତେବେଳେ ମନ୍ତ୍ରୀ ହେଲେ କିଭଳି ଭାବରେ ଅତ୍ୟନ୍ତ, ଆପଣ ରାଜନୈତିକ ଫାଇଦା କଥା କହିଲେ, ସିଏ ତ ସିଏ ଅଲଗା କଥା, ଆପଣ କହିଲେ କ'ଣ ସେମାନଙ୍କର ସ୍ଥିତି କ'ଣ? ଆପଣ କହିଲେ ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ସେମାନେ ବେନିଫିଟ୍ ହେଇଛନ୍ତି ନା ଲୁଜର୍ ହେଇଛନ୍ତି? ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଥିଲି। ମୁଁ ଆସିବି ସହିତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି ସହିତ ରବି ଦାସଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଯେଉଁ କଥା ସହିତ ସୁଦର୍ଶନ ଦାସ ଯେଉଁ କଥା କହିଲେ ସହିତ ରବି ଦାସ, ଯେ ଯାହା ମୁହଁରେ ଲୋଭ ଲାଗିଛି ତାକୁ ଅଟକାଇ ହେବ ନାହିଁ, ଦାନାର ତୋବଡ଼ା କଥା କହୁଥିଲେ, ତ ପ୍ରଦୀପ ମାଝି କଂଗ୍ରେସ ଛାଡ଼ିବା କ'ଣ ସେଇ ସେ ଉଦ୍ଦେଶ୍ୟ ନେଇକି ସେ ଛାଡ଼ୁଛନ୍ତି? ଦଳର ଦଳରେ ଥିଲେ କ'ଣ କେବଳ ଜଣେ ଦଳ ଜଣେ କେବଳ ମହତ୍ଵାକାଂକ୍ଷା ରଖିକିରି ବା କୌଣସି ସ୍ୱାର୍ଥ ଯୋଗୁଁ ଦଳ ଛାଡ଼ୁଛି? ଯଦି ଜଣେ ଦଳ ଛାଡ଼ି ଦେଉଛି, ଦଳର ଭବିଷ୍ୟତ, ତାର ରାଜନୈତିକ ଭବିଷ୍ୟତ, ଏଇଟା କୌଣସି ମାଇନା ନାହିଁ? ସେଇଟା ତାଙ୍କୁ ଆଦର୍ଶଗତ ଦୃଷ୍ଟିରୁ ଭାବିଲା ବିଜେଡି ଠିକ୍ ଅଛି, ଆଦର୍ଶ କେଉଁ ଦୃଷ୍ଟିରୁ ଆଦର୍ଶଗତ ଦୃଷ୍ଟିରୁ ଭାବିବେ ତା ମୁଁ କହିପାରିବିନି, ସେ ଭାବିଲେ ତାଙ୍କର ଆଦର୍ଶ ଦୃଷ୍ଟିରୁ ଠିକ୍ ଅଛି। କିନ୍ତୁ ଦେଖନ୍ତୁ ଯେଉଁମାନେ ଯାଇଛନ୍ତି, ତେଣୁ ଭୂପେନ୍ଦ୍ର ସିଂ ଗଲେ, ଭୂପେନ୍ଦ୍ର ସିଂ ଏଠୁ ଗଲା ପରେ କ'ଣ ହେଲେ? ଭୂପେନ୍ଦ୍ର ସିଂ ଏଠୁ ଗଲା ପରେ ଗଲାବାରି ରାଜ୍ୟସଭାକୁ ଗଲେ, ରାଜ୍ୟସଭାକୁ ଯେତେବେଳେ ବିଧାନସଭା ମେମ୍ବର ହେଇଛନ୍ତି, ଆପଣ ଅନୁମାନ ଯେଉଁ ମୁଁ ଏବେ ଯାଇଥିଲି କୋରାପୁଟ, କୋରାପୁଟରେ ମୁଁ ଦେଖି ଆସିଲି ଅଟାଙ୍ଗୀରେ ଯେ ବିଧାୟକ ହେଇଛନ୍ତି ଯେଉଁ ବ୍ୟକ୍ତି, ସିଏ କଂଗ୍ରେସ ଲୋକ, ସିଏ କଂଗ୍ରେସରୁ ଆସିକି ଏଥର ବିଜେଡିରେ ବିଧାୟକ ହେଇଛନ୍ତି। ତେଣୁ ଲୋକ ଦଳ ସ୍ତରରେ ଯେଉଁମାନେ ଦେଖୁଛନ୍ତି ଯେ ଯେଉଁମାନେ ପଲିଟିକ୍ସଟା ଖାଲି ଲୋକ ସେବା ପାଇଁ କି ପଦ ପଦବୀ ନଥାଇ ସେବା କରିବେ ଏଇ ମନବୃତ୍ତି ନେଇକି 10% ଲୋକ ହୁଏତ ଆସୁନାହାନ୍ତି, ଅଧିକାଂଶ ଆସୁଛନ୍ତି ଗୋଟେ କ୍ୟାରିୟର ଦୃଷ୍ଟିରୁ ଆସୁଛନ୍ତି, ଏବଂ କ'ଣ ନା କ'ଣ ହେବେ ସିଏ, କ'ଣ କ'ଣ ଯେତେବେଳେ ହେବାକୁ ଚିନ୍ତା କରୁଛନ୍ତି ସିଏ ଭାବୁଛନ୍ତି କେଉଁଟା ସୁବିଧାଜନକ ହେବ। ଆପଣ ଦେଖୁଛନ୍ତି ଅନେକ କଂଗ୍ରେସ ଲୋକ ବିଜେପିକି ଯାଇଛନ୍ତି, ବୋଲି କାରଣ ଏଠି ତାଙ୍କର ସ୍କୋପ୍ ସିଏ ଦେଖିଲେ ନାହିଁ, ସ୍କୋପ୍ ନାହିଁ ମାନେ କ'ଣ, ଯେଉଁ ନିର୍ବାଚନ ଜିତିବା ପାଇଁ ଯେଉଁ ପରିବେଶ ଦରକାର, ଯେଉଁଭଳିଆ ଦଳକୁ ସଂଗଠିତ କରିବା ଦଳ, ରାଜ୍ୟରେ ଯେଉଁଭଳିଆ ନେତୃତ୍ୱ ଦରକାର, କେନ୍ଦ୍ରରେ ଯେଉଁଭଳିଆ ନେତୃତ୍ୱ ଦରକାର, ସିଏ ଏଠି ହେଇପାରୁନି, ତେଣୁ ସିଏ ବାଟ ଖୋଜିକି ଯାଉଛନ୍ତି। ସେ ନ୍ୟାଚୁରାଲି ଯେଉଁମାନେ ରାଜନୀତି କରୁଛନ୍ତି ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ତାଙ୍କର ଇମିଡିଏଟ୍ ହେଉଛି ଯେ କିଛି ଗୋଟାଏ ପଦପଦବୀ, ଯାହାକୁ ନିର୍ବାଚିତ ପଦପଦବୀ କୁହାଯାଏ, ସେଇଭଳିଆ ଗୋଟାଏ ପଦପଦବୀ ପାଇବେ। ବିଜେଡି ଶାସନ କ୍ଷମତାରେ ଅଛି, ସେ ଗୁଡ଼ିଆ ପଦପଦବୀ ସେମିତି ବିଧାୟକ ଏମଏଲଏ ନହେଲେ ମଧ୍ୟ ଅନ୍ୟ ପଦପଦବୀ ମଧ୍ୟ ଦେଇପାରିବେ, କେଉଁଟା କର୍ପୋରେସନ ଚେୟାରମ୍ୟାନ୍ କରିଦେଇପାରିବେ, ଅନ୍ୟ କ'ଣ କରିଦେଇପାରିବେ, ଆଉ କେଉଁଠି କ'ଣ କରିଦେଇପାରିବେ, ତାଙ୍କ ହାତରେ ରାଜ୍ୟ କ୍ଷମତା ଅଛି, ବିଜେପି ହାତରେ ଅଛି, ବିଜେପି ମଧ୍ୟ ବି ଆପଣଙ୍କୁ ସେମାନଙ୍କୁ ଗୋଟେ କାମରେ ଲଗେଇବା ଭଳିଆ ଶକ୍ତି ବି ଅଛି। କଂଗ୍ରେସରେ ଶକ୍ତି ନଥିଲା ଭଳିଆ ଜଣାପଡ଼ୁଛି, କଂଗ୍ରେସର ସେଇଭଳିଆ ଆଶା ସୃଷ୍ଟି କଲା ଭଳିଆ ନେତୃତ୍ୱ ବା କାର୍ଯ୍ୟକ୍ରମ ଦଳ ପାଖରେ ଆସୁନି। ଦେଖନ୍ତୁ ଯାହା କହିଲେ ଅନେକ ଯୁବକ ଲୋକ ଆସିବାକୁ ଚାହିଁବେ, ଦଳ ସ୍ତରରେ ଲୋକ ଆସିବେ, କାରଣ ମୁଁ କହିଲି ଯାହା ରାଜ୍ୟରେ ନିଶ୍ଚିତ ଭାବରେ ଯୁବଶକ୍ତି ପିଲାମାନେ ଗୋଟେ ତୃତୀୟ ମେଣ୍ଟ ଚାହିଁବେ, ତୃତୀୟ ଦଳ ଚାହିଁବେ, କି ସେ ତୃତୀୟ ଦଳଟା ସଜାଡ଼ି ହେବା ଦରକାର, ତ ସେ ତୃତୀୟ ଦଳଟା ବର୍ତ୍ତମାନ ସଜଡ଼ା ହେଇପାରୁନାହିଁ। ଏ ସଜଡ଼ା ନ ହେବା ପର ଯେଉଁ କାରଣ ଗୁଡ଼ିକ ତାକୁ ଦଳ କେବେ ଅନୁସନ୍ଧାନ କରୁନାହିଁ। ଜାତୀୟ ନେତୃତ୍ୱ ଜାତୀୟ କଥାରେ ଏତେ ବ୍ୟସ୍ତ, ମୁଁ ଭାବୁଛି ରାଜ୍ୟ ପ୍ରତି ସେତିକି ଦୃଷ୍ଟି ଦେଉନାହାନ୍ତି ଯାହା ଦୃଷ୍ଟି ଦେବା କଥା, ଏବଂ ରାଜ୍ୟରେ ଗ୍ରହଣଯୋଗ୍ୟ କୌଣସି ନେତୃତ୍ୱ ନାହିଁ ଯାହାକୁ ଆଧାର କରି ଦଳଟା ଆଗକୁ ଚାଲିଯିବ। ଜାନିଗଲ ପଟ୍ଟନାୟକ ପରେ ଗୋଟେ ରାଜ୍ୟ କଂଗ୍ରେସରେ ଗୋଟେ ନେତୃତ୍ୱର ସଙ୍କଟ ଦେଖାଦେଇଛି, ଯାହା କ୍ରମାଗତ ଭାବରେ ଚାଲିଛି, ତ ସେଇ ସଙ୍କଟରେ ପ୍ରଦୀପ ମାଝି ମଧ୍ୟ ଦେଖିଲେ ତାଙ୍କର ନିଜର ଭବିଷ୍ୟତ ପାଇଁ, ସିଏ ଯଦି ରାଜନୀତିରେ ତିଷ୍ଠି ରହିବାକୁ ଚାହୁଁଛନ୍ତି, ବୟସ ବଢ଼ୁଛି ଯୁବକ ଲୋକ, ଏବଂ ତାଙ୍କର ମଧ୍ୟ ବି ଆଶା ଯାହା ଅଛି ସେ ଭାବୁଛନ୍ତି ବିଜେଡି ଜରିଆରେ ସେଇଟା ଚରିତାର୍ଥ ହେବ, ଏବଂ ସେଥିପାଇଁ ତାଙ୍କର ବହୁତ ଦିନ କଥାବାର୍ତ୍ତା ଚାଲିଥିଲା, ସେ କଲେ, ସେ ଆଶା ଚର୍ଚ୍ଚା ଚାଲିଥିଲା, ତାହା ସତ୍ୟରେ ପରିଣତ ହେଲା, ସେ କେଉଁ ବଜେଟ୍ରେ ମିଶିବେ ବୋଲି ଘୋଷଣା କରିନାହାନ୍ତି, ନିଶ୍ଚୟ କରିବେ, ଏବଂ ବିଜେଡି ପାଖରେ ବହୁତ ସ୍କୋପ୍ ଅଛି, ସେ ନିଜର ଭବିଷ୍ୟତ ରାଜନୈତିକ ଭବିଷ୍ୟତ ଯୋଉଠି ସୁରକ୍ଷିତ ରହିପାରିବ ସେଇଠିକି ସେ ଅପସନକୁ ବାଛିଲେ। ଯେଉଁ କଥାଟି କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଉଠୁଛି, ସେ ସୁଦର୍ଶନ ଦାସ ଯେଉଁ କଥା ସହିତ ରବି ଦାସ କହିଲେ, କଂଗ୍ରେସ ଆଜି ଓଡ଼ିଶାରେ ସେ ସ୍ଥିତିରେ ନାହିଁ, ଲୋକ ତାକୁ ବିକଳ୍ପ ଭାବରେ ଦେଖିପାରିବେ, ଇଭେନ୍
तृतीय विकल्प भाव देखला भली स्थिति रे भी कांग्रेस वर्तमान नाही सेथि पाई कि भोटर विमुख होउचंती एवं दलर जो माने नेता जो मानक नाम रे विभिन्न अंचल रे दल चालुतुला से नेता माने गोटिए परे गोटिए दल छाडुचंती एवं जो माने भी जाइचंती आपनको मतरे होय त से माने क्षति रे पड़ितिबे किंतु जहां हिसाब दउतले चित रविदास जो माने जाइचंती से माने फायदा रे रहिचंती एवं तांकर राजनीतिक भविष्य को सुरक्षित मध्ये रख पारिचंती नहीं गोटे कथा शक्ति चार दिन तले मुझे कंधमाल जो दिन मीटिंग कली पंचायत निर्वाचन से मीटिंग रो माहौल जहां से जो लोक मैंने जॉइन कले आम सागर बीजेपी बीजेडी को छाड़ी मत तो लगुच कंधमाल आम ही एकमात्र शक्ति हबु बीजेडी से प्रथम रही पार ना बारटा पंचायत समिति आम सात आठटी निश्चित भाव में जितबू यही एक माहौल मु देखिली कंधमाल जिले में मु जो जगार बर्तमान बसी जलेश्वर जलेश्वर में देखुची बेस किसी बंधु बीजेडी एवं बीजेपी छाड़ी कांग्रेस दल में जोग दौर मोर कह अर्थ हूँ स्थानीय स्तर में जो नेतृत्व कांग्रेस अच्छी नेतृत्व अच्छी कांग्रेस समान जब लोकों आगे विकल्प सृष्टि करी पारे तेरे आप देखिए वर्तमान राजनैतिक परिस्थिति भितर बीजेडी और बीजेपी जहां कर्मकांड कर लोक मैंने आम सांग को आसवा गोटे रास्ता गुरा फिटि जा दल नेता हिसाब से दल मुखपात्र हिसाब से आप आशावादी अच्छा कि अस्वाभाविक कथा नुहे खराब कथा नुहे किंतु प्रकृत स्थिति आज से श्रीयुत रविदास जो आशा सुदर्शन दास मुहर शुणुंटी कहली जेकोसी लोक आशा करिया कथा कारण कांग्रेस एकदा शक्तिशाली दल करी कहली तृतीय विकल्प गोटे राज्य मध्यम लोक युवक अच्छी थार्ड मुझे समय कह गए राज्य गोटे राज्य दल रही आवश्यकता नाला गोटे तृतीय विकल्प दरकार राज्य अनेक समय लोक चाहती से हिसाब से कांग्रेस से भूमिका नहीं पार कि कांग्रेस जी से भूमिका नब निश्चित भाव आसवे कहीं आसवे किंतु कांग्रेस से भूमिका नापी राज्य नेतृत्व में जो व्यवस्था दरकार संगठन जो स्थिति आभिमुख्य दरकार से अच्छी द्वितीय कथा हूँ जातीय स्तर ये जातीय दल जातीय स्तर जहाँ हूँ तार मत गोटे इंपैक्ट राज्य उपर अच्छी नार नुहे से परिप्रेक्षी में कांग्रेस सब बड़ दुर्बलता हो जा राज्य बुझिपना जे कांग्रेस जिते बे विकल्प दल भाव बीजेडी बीजेपी क्षमता थे विकल्प दल भाव बहुत दिन जगह 2014 पर्यटन से किंतु 2019 पर विकल्प दल रु तृतीय स्थान को चली जाइए ना तेणु लोक ए सरकार पर असंतुष्ट से कांग्रेस को आसीजे से संभावना कमी जाइए पाखे आउ गोटे संभावना रही बीजेपी रही आ बीजेपी मुझे देखिली अन्न जहाँ होना कहीं आदर्शगत दृष्टि जहाँ कारण होना कहीं गोटे अपोजिशन पार्टी हिसाब से जो भूमिका जोरदार चलुंती इट हाज बिकम ए गुड अपोजिशन पार्टी इन ओडिशा तो सीटा तो बुझा दरकार ना तो सीटा को कांग्रेस दल जी बुझी तार सांगठनिक व्यवस्था आभिमुख्य जो आदर्श कथा कहते सी आदर्शा को कांग्रेस लोक बुझे कि यदि आदर्श कथा बुझी था प्रदीप माझी दल छाड़ी जाऊ ना था आदर्श जो चर्निंग कथा कहते सी आदर्श चर्निंग करने दल भितर जो सांगठनिक प्रस्तुति दरकार से प्रस्तुति बंद ओडिशा कांग्रेस ना ही बर्तमान सही दुख सब निश्चित भाव में बहुत बहुत धन्यवाद श्रीयुत रविदास और श्रीयुत सुदर्शन दास आम सहित जोड़ी होती है। तो ये बड़ा प्रश्न छिड़ा कर राज्य कांग्रेस भविष्य उपर जड़क पर जड़े टाणुआ नेता दल छाड़ जोठू दल छाड़ सेठी दलर विपर्जय हो लगातार भाव में गोटे पर गोटे निर्वाचन में दलर भोट सेयार खसी खसी चली पीसीसी सभापति पद को ठुकर एक चर्चा हो तो कांग्रेस स्थिति कौन एवं कांग्रेस को आड़ जाए अनुमान करे तो बड़ा प्रश्न कांग्रेस भविष्य उपर लगी पुणी प्रदीप माझी दल छाड़ा द्वारा समय होउछि। न्यूज रूम लाइव को एट रखा नमस्कार।